ଭଲ ଇମେଜ ଅଛି ଦେଖୁଛ ଟ্যাঙ্করটা তো আছে রোডে রিয়েল ট্যাঙ্করটা ରହୁନା ଟିକେ রিয়েল ভଳିଆ ଲାଗୁଛି ରିଏଲ ଡ୍ୟାମ୍ ଆମେ ଆସି ପହଞ୍ଚିଥିଲୁ କେନ୍ଦ୍ରାପଡ଼ା ଇଏ କେନ୍ଦ୍ରାପଡ଼ା ସଂସ୍କୃତ ମହାବିଦ୍ୟାଳୟ କଲେଜରେ। ସେଠି ଦେଖିଲୁ ଗୋଟେ ଟ୍ୟାଙ୍କର ଥୁଆ ହେଇଛି ଦେଖନ୍ତୁ। ଏଇଟା ରିଅଲ ଟ୍ୟାଙ୍କଟା କି? ରିଅଲ ଟ୍ୟାଙ୍କରଟା କେବଳ ଇଏ ଯେଉଁ ଏକ୍ଜାମିନେସନ୍ ପାଇଁ ଥୁଆ ହେଇଛି ନାଇଁ, ଯେଉଁଟା ଇଏ ପାଇଁ। ଯାଇଥାଇଛି ସବୁ ସୌନ୍ଦର୍ଯ୍ୟ କଲେଜର ସୌନ୍ଦର୍ଯ୍ୟକରଣ ଲାଗି ଥୁଆ ହେଇଛି ଆଉ ଲୋକଙ୍କ ପାଠରା। ଦେଖନ୍ତୁ କେମିତି ଥୁଆ ହେଇଛି ଟ୍ୟାଙ୍କରଟି। ଆମେ ତ ଟ୍ୟାଙ୍କର କେବେ ଦେଖିନଥିଲୁ, ମୁଁ ସବୁ ଦେଖିଥିଲୁ ଆମେ ରିଅଲରେ କେବେ ଦେଖିନୁ। ଇଏ ରିଅଲି ଦେଖନ୍ତୁ। ଆପଣମାନେ ଦେଖନ୍ତୁ ରାଜ ଭାଇ ଆସୁଛନ୍ତି କେନ୍ଦ୍ରାପଡ଼ା ବୁଲିବା ପାଇଁ। ଆଉ ବୁଲିଲା ଭିତରେ ତ ଭାବିଛ ଏଇଠି ଆସିଛ ତ ତିନିମଣି ଆଜି ବ୍ଲଗ୍ କରିଦେବା ଟିକେ। ଆମେ ଆସି ପହଞ୍ଚିଥିଲୁ କେନ୍ଦ୍ରାପଡ଼ା ତିନିମାଣିରେ ମୋବାଇଲ କିଣିବା ପାଇଁ। ଏକ୍ସ ପ୍ରୋ ମଡ଼େଲ ଗୋଟେ ଅଛି, ପୋକୋର ଏକ୍ସ ପ୍ରୋ ମଡ଼େଲ ଆସିଥିଲା। ଆଉ ଏକ୍ସ ପ୍ରୋ ମଡ଼େଲ ଖୋଜା ଖୋଜି କଲୁ ବହୁତ ଦୋକାନରେ, ସେ ଏକ୍ସ ପ୍ରୋ ମଡ଼େଲ ବି ମିଳୁନି, ନୂଆ ଲଞ୍ଚ ହେଇଛି। ଆଉ ଏମିତି ବୁଲାବୁଲି ଆଉ ଏଠି ଆଜ୍ଞା ତିନିମାଣିରେ ଆପଣ ଆମେ ଯେଉଁଠି ଛିଡ଼ା ହେଇଛୁ ତାହାରି ପାଖରେ ରାମ ମନ୍ଦିର ଗୋଟେ ଅଛି। ରାମ ମନ୍ଦିର ଅଛି ଯେଉଁଠିକି ଆପଣ 70 ଟଙ୍କାରେ ବ୍ଲଗ୍ ଯେଉଁ କରିଥିଲ ଆମେ ଗୋଟେ ବ୍ଲଗ୍ କରି ମୁଁ ଛାଡ଼ିଥିଲି, ଆପଣ ଦେଖିପାରିବେ ମୋ ଚ୍ୟାନେଲରେ। 70 ଟଙ୍କାରେ ମିଲ୍ ଖାଇପାରିବେ, ବଢ଼ିଆ ଭାତ ଡାଲି ଖଟା କ୍ଷୀରି, ମାନେ ବହୁତ ଆଇଟମ୍ ଦେଉଛି। 70 ଟଙ୍କାରେ ବଢ଼ିଆ ମିଲ୍ ହେଉଛି। ଆପଣମାନେ ଆସିବେ ଏଠି ବୁଲାବୁଲି ରାମ ମନ୍ଦିର ବୁଲାଇବା ସହିତ ଆଉ ଏ ଜାଗା ବି ଆପଣ ବୁଲିକି ଯାଇପାରିବେ। ଆଇ ଲଭ୍ କେନ୍ଦ୍ରାପଡ଼ା ଯେଉଁ ଲୋଗୋଟି ଅଛି ଆପଣ ବୁଲାବୁଲି କରି ଯାଇପାରିବେ। ଏରା କି ମାଛ ଗୁରା ନେଇ ହେଇଯିବ ଗୋଟା ଭୋଜି ଗୋଟେ ନାଇଁ ଲୋକ ନେଇ ଆଉନଥିବେ ମାଛ ଧରିକି। ଦେଖନ୍ତୁ ତା ଭିତରେ ବଡ଼ ବଡ଼ ବହୁତ ବଡ଼ ବଡ଼ ମାଛ ବି ଅଛନ୍ତି ଏଠି ଠାକୁରରେ। କି ମାଛ ଇଏ ଜଳଙ୍ଗ ନା କ'ଣ? ନା ନା ଜଳଙ୍ଗ ମାଛ ଅଛନ୍ତି। ଜଳଙ୍ଗ ବଡ଼ ବଡ଼ ମାଛ ଏଇ ମାଛ ଅଛନ୍ତି। ଆଉ ହ୍ୱାଇଟ୍ କଲର୍ ବି ମାଛ ଅଛନ୍ତି। ଆପଣମାନେ ଆସିବେ କେନ୍ଦ୍ରାପଡ଼ା ତିନିମାଣି ଆସିବେ, ରାମ ମନ୍ଦିର ଠାକୁରଙ୍କ ଦର୍ଶନ ସହିତ ଆଉ କେନ୍ଦ୍ରାପଡ଼ା ଲୋଗୋ ଯେଉଁଟା କହୁଥିଲି ମୁଁ ଆପଣଙ୍କୁ କହୁଥିଲି ପୂର୍ବରୁ ବୁଲିକିନି ଯାଇପାରିବେ। ସେଟା କି ମାଛ? ଜଳଙ୍ଗ ଆସୁନ ଆସ। ଆଉ ଗୋଟେ ଛୋଟଟା କେମିତି ଅଛି ଗୋଲାପି ଦୀପାବଳି ହେଉଛି। ତିନିମାଣି କେନ୍ଦ୍ରାପଡ଼ା ଆପଣ ଆସନ୍ତୁ। ଆଉ ଏଇ ଆମେ ସନ୍ଧ୍ୟା ଟାଇମ୍ରେ ଆଜି ଆସିଛୁ ରାମ ମନ୍ଦିର। ଆଉ ପ୍ରଭୁ ରାମ ମନ୍ଦିର ଦର୍ଶନ କରିବା। ସନ୍ଧ୍ୟା ଟାଇମ୍ ଆଳତି ଦର୍ଶନ ଟିକେ ହେବ। ଆଳତି ଦର୍ଶନ କରିବା ସହିତ ଟିକେ ବୁଲାବୁଲି କରିବା। ଆଉ ଆମର ଗୋଟେ କେନ୍ଦ୍ରାପଡ଼ା ଲୋଗୋ ଅଛି ଯେଉଁଟା ପ୍ରତି ଡିଷ୍ଟ୍ରିକ୍ଟରେ ସେଇଟା କରାଯାଏ, ଗଭର୍ଣ୍ଣମେଣ୍ଟ ତରଫରୁ କରାଯାଏ, ଜିଲ୍ଲା ତରଫରୁ ବି କରାଯାଏ। ଆଇ ଲଭ୍ କେନ୍ଦ୍ରାପଡ଼ା ଯେଉଁ ଲେଖାଯାଏ ଗୋଟେ, ସେଠି ବି ଟିକେ ବୁଲାବୁଲି କରିବା, ସେଠି ଫଟୋ କିଛି ଉଠାଇବା। ଆଉ ସାଙ୍ଗମାନଙ୍କୁ ଦେଖେଇବା, ଆମ ଜିଲ୍ଲା ବିଷୟରେ ସାଙ୍ଗମାନଙ୍କୁ ସମସ୍ତଙ୍କୁ ଜଣାଇବା ଆମ ଜିଲ୍ଲା କେତେ ସୁନ୍ଦର ଆଉ କେତେ ରୋମାଞ୍ଚକର। ଆଉ ତା ସହିତ ପ୍ରଭୁ ରାମ ମନ୍ଦିର ଦର୍ଶନ କରିବା। ଆଉ ଦର୍ଶନ କରିବା ସହିତ ବାପଲୋ
देखा अरे अरे बढ़िया है बाल्टी गला खाली ठीक ठीक राजू भाई ଏଠି ଟିକେ ମାନେ ଗଙ୍ଗା ପାଣି ଛିଞ୍ଚେଇ ଠାକୁରଙ୍କୁ ଦର୍ଶନ କରିବା ଭିତରକୁ ଯିବା ଆଉ ଆମେ ବହୁତ ଆଡ଼ୁ ବୁଲିକିନା ଆସିଛୁ ଯେହେତୁ ଟିକେ ଧୋଇ ଧା ହେଇକିନା ଠାକୁରଙ୍କୁ ଦର୍ଶନ କରିବା ଆଉ ଦର୍ଶନ କରିବା ସହିତ ଆପଣମାନଙ୍କୁ ବି ଦେଖେଇବି କେନ୍ଦ୍ରାପଡ଼ା ରାମ ମନ୍ଦିରରେ ଠାକୁରଙ୍କୁ ଦେଖେଇବି ଆପଣମାନେ ବି ଆସିବେ ସେଠି ବି ଭୋଜନ ସମାରୋହ କେନ୍ଦ୍ର ଅଛି ସେଠି ଭୋଜନ କରିବେ 70 ଟଙ୍କାର ମିଲ୍ ବଢ଼ିଆ ବଢ଼ିଆ ହେଉଛି ଆଉ ଆପଣମାନେ ଦେଖନ୍ତୁ नमस्कार प्रभु को दर्शन देखु रामचंद्र माँ देखु दर्शन आपण संध्या टाइम दर्शन आपण देखिपारे राज भाई पूरा भक्ति प्रुत मनरे ठाकुर डाकुचंदी देखु राम मंदिर को पूरा चारिपाख पूरा भितर देखु पूरा बढ़िया जगह आसतु ये बसतु आसिक संध्या बेले आउ मंदिर परिवेश बहुत शांति श्रृंखला ये ओम नमः शिवाय।